ଆସ ପିଲାମାନେ, ଆଜି ଆମେ ଏକ ସୁନ୍ଦର ରଚନା ଗଣେଶ ପୂଜା ବିଷୟରେ ଜାଣିବା, ଲେଖିବା। ଭାରତରେ ହିନ୍ଦୁ ମାନଙ୍କର 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ଗଣେଶ ପୂଜା ଅନ୍ୟତମ। ଏହି ପୂଜା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ପାଳନ କରାଯାଏ। ଗଣେଶ ପୂଜା ହିନ୍ଦୁ ମାନଙ୍କର ଏକ ମୁଖ୍ୟ ପର୍ବ ଅଟେ। ସାଧାରଣତଃ ଏହି ପୂଜା ବିଦ୍ୟାପୀଠ ମାନଙ୍କରେ ପାଳନ କରାଯାଏ। ଜ୍ଞାନଦାତା, ବିଦ୍ୟାଦାତା, ବୁଦ୍ଧିଦାତା ଓ ସିଦ୍ଧିଦାତା ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ହିନ୍ଦୁ ମାନଙ୍କର ଅଗ୍ର ପୂଜ୍ୟ ଦେବତା ହେଉଛନ୍ତି ଶ୍ରୀ ଗଣେଶ। ପ୍ରଭୁ ଶ୍ରୀ ଗଣେଶ ହେଉଛନ୍ତି ଭଗବାନ ଶିବ ଓ ଦେବୀ ପାର୍ବତୀଙ୍କର ପୁତ୍ର। ସରସ୍ୱତୀ ପୂଜା ଭଳି ଗଣେଶ ପୂଜା ବିଦ୍ୟାଳୟ ମାନଙ୍କରେ ଏକ ମୁଖ୍ୟ ପର୍ବ। ପ୍ରଭୁ ଶ୍ରୀ ଗଣେଶ ଲଡୁ ଖାଇବାକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ଲଡୁ ଭୋଗ କରାଯାଏ। ଛାତ୍ରଛାତ୍ରୀ ମାନଙ୍କ ଜୀବନରେ ଗଣେଶ ପୂଜା ଏକ ପ୍ରଧାନ ଉତ୍ସବର ଦିନ। ଗଣେଶ ପୂଜା କଲେ ବିଦ୍ୟା ଲାଭ ହୁଏ, ସିଦ୍ଧି ପ୍ରାପ୍ତ ହୁଏ ଓ ସକଳ ବିଘ୍ନ ଦୂରେଇ ଯାଏ। ଥ୍ୟାଙ୍କ ୟୁ।